ପ୍ରଭୁ ଆପଣଙ୍କୁ ସର୍ବଦା ଏ ବୃଦ୍ଧ ଆପଣଙ୍କୁ ଶିକ୍ଷା ଦେବାକୁ ସମର୍ଥ ଆପଣ ଶିରୋମଣି ଧର୍ମ ଉତ୍ତୋଳନ କରିବେ ନାହିଁ, ନହେଲେ ରାଜାମାନେ ଭାବିବେ ଆମକୁ ମାନ୍ୟ କଲା, ତେଣୁକର ଦୋଷ କ୍ଷମା କରିବେ। ଆପଣଙ୍କ ଭାଗେ ଧନୀ ଆଉ ମୋର ଭାଗେ ଏ ଲକ୍ଷେ ରାଜା, ଯେପରି ପୃଥିବୀର ରକ୍ଷା ରହିବ ସେହିପରି ଧନୀ ଉତ୍ତୋଳନ କରିବେ, ଏହି ମୋର ଅନୁରୋଧ। ଲକ୍ଷ୍ମଣ ତୁମେ ଯାହା କହିଛ ତା ଠିକ କହିଛ। ଆମେ
রামচন্দ্র কবি।